ଯାଉଛି ଧରି ସାବରବାରି ହଁ ହଁ ରେ ପୁଅ ସେମାନେ ଗୀତ ଗୋବିନ୍ଦା ଜୟଦେବ ପବିତ୍ର ଗୀତ ଗୋବିନ୍ଦା ସାଧାରଣ କଥାରେ ନାହିଁ ହଁ ସେ ଗୀତ ଶୁଣୁ ଶୁଣୁ ସେ ଗୀତ ସହିତ ନୃତ୍ୟ ପରିବେଷଣ ଦର୍ଶନ କରୁ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ ନିଜକୁ ନିଜେ ଦେଖନ୍ତୁ ଆଜ୍ଞା ଏ ଶରୀର ଭିତରେ ଦିଅ ଦେବତାର ଖେଳ ଚାଲିଛି ଏ ଶରୀର ଭିତରେ ଅଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଶାସ୍ତ୍ରୁହା
ଶରୀରରେ ଆଜ୍ଞା ଆମେ ତ ପଦୁ ଶୋଭା ପାନ କେମିତି ଆସେ ଶରୀରରେ ପଦୁ କେମିତି ବସନ୍ତ କବି ହେଲେ ପିଣ୍ଡି କିଛି ବସନ୍ତ ଆସେ ପଦ୍ଧତି କହିଲେ ମା ରାଧାରାଣୀ କାନ୍ଦୁ ଥିଲେ ପ୍ରଭୁ ଦର୍ଶନ କରିବା ପାଇଁ ମୃଗ ମଦ ସହଜ ଜୀବ ବାପୁ ଆମରୁ ବାସିଦା।